ରାଜ୍ୟରେ ବିଦ୍ୟୁତ ଯେଉଁ ସଙ୍କଟ ଦେଖାଦେଇଛି, ବାରମ୍ବାର ଲାଇନ୍ କଟିବା, ବିଜୁଳି ଦର ବଢ଼ିବା ଏବଂ ଯେଉଁ ବକେୟା ବିଲ୍ ଆଦାୟ କରିବା ପାଇଁ ଯେଉଁ ପ୍ରକାର ଜୁଲୁମ କରାହେଉଛି ପ୍ରାଇଭେଟ୍ କମ୍ପାନୀ ତରଫରୁ, ସେ ବିଷୟରେ ସରକାର ନୀରବ ଥିଲେ। ଆପଣଙ୍କର ମନେ ଥିବ, ଗତ ବର୍ଷ ଏପ୍ରିଲ ମାସରେ ଆମ ପାର୍ଟିର ରାଜ୍ୟ କନଭେନର ଶ୍ରୀ ନିଶିକାନ୍ତ ମହାପାତ୍ର ଅନଶନରେ ବସିଥିଲେ ଦାବି ନେଇକରି। ସେତେବେଳେ ମନ୍ତ୍ରୀଙ୍କର ଉତ୍ତର ଥିଲା ଯେ ଆମେ ଆଉ ସେ କଥା ବୁଝୁନୁ, ଟାଟା କମ୍ପାନୀ ବୁଝୁଛି। ଯାହା ହଉ, ଏବେ ବିଦ୍ୟୁତ ମନ୍ତ୍ରୀ ବିଦ୍ୟୁତ ବିଷୟରେ କିଛି କହିଛନ୍ତି। ସେ ବିଧାନସଭା ଭିତରେ କିଛି ବିବରଣୀ ରଖିଛନ୍ତି ଏବଂ ବିଧାନସଭା ବାହାରେ ମଧ୍ୟ ଆପଣମାନଙ୍କ ଆଗରେ କିଛି କଥା କହିଛନ୍ତି। ଆଜି ଆମେ ଯେଉଁଟା କହୁଛୁ, ବହୁତ ଏ ବିଷୟରେ କହିବାକୁ ଗଲେ ବହୁତ କିଛି ସମୟ ନେବ। ଆମେ ସ୍ପେସିଫିକ୍ ଆପଣମାନଙ୍କ ଜରିଆରେ ମନ୍ତ୍ରୀ ଶ୍ରୀ ପ୍ରତାପ ଦେବଙ୍କୁ ସାତୋଟି ସ୍ପେସିଫିକ୍ କୋଶ୍ଚିନ୍ ପଚାରୁଛୁ। ଆଶା କରେ ମନ୍ତ୍ରୀ ତାର ଉତ୍ତର ରଖିବେ ଆପଣମାନଙ୍କ ସାମ୍ନାରେ। ପ୍ରଥମ କଥା ହେଲା, ମନ୍ତ୍ରୀ କହିଛନ୍ତି ଓଡ଼ିଶାରେ ସବୁଠାରୁ କମ୍ ମୂଲ୍ୟରେ ବିଦ୍ୟୁତ ଯୋଗା ହେଉଛି। ସାରା ଓଡ଼ିଶା ଜାଣିଛି, ସାରା ଭାରତ ଜାଣିଛି, 2014 ମସିହାରେ ଯେତେବେଳେ 49 ଦିନରେ ସରକାର ଆସିଥିଲା ଦିଲ୍ଲୀରେ, ସେତେବେଳେ ଆମେ 400 ୟୁନିଟ୍ ପର୍ଯ୍ୟନ୍ତ ବିଲ୍ ଅଧା କରିଥିଲୁ। 2019 ମସିହାରୁ ତା ସହିତ ଆମେ 200 ୟୁନିଟ୍ ପର୍ଯ୍ୟନ୍ତ ବିଲ୍ ଫ୍ରି କରିଥିଲୁ। ଏପର୍ଯ୍ୟନ୍ତ ସେଇଟା ଜାରି ରହିଛି। ପଞ୍ଜାବ ସରକାର, ନୂଆ ହେଇକି ଯେ ପଞ୍ଜାବ ସରକାର ଆସିଛି, ଆମ୍ ଆଦମୀ ପାର୍ଟି ସରକାର, ସେମାନେ 300 ୟୁନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ କରିଛନ୍ତି। ତଥାପି ମନ୍ତ୍ରୀ କେମିତି କହୁଛନ୍ତି ଆମେ ସାରା ଭାରତରେ ସବୁଠୁ କମ୍ ଦାମରେ ଇଲେକ୍ଟ୍ରିସିଟି ଯୋଗାଉଛୁ? ଏ ଉତ୍ତର ମନ୍ତ୍ରୀ ପ୍ରତାପ ଦେବ ରଖନ୍ତୁ। ଦ୍ୱିତୀୟ କଥା, ସେ କହିଛନ୍ତି ଆମ ସରକାର ଗୁଣାତ୍ମକ ବିଦ୍ୟୁତ ଯୋଗାଉଛି, ଅର୍ଥାତ୍ ଲାଇନ୍ କଟୁନି। ବନ୍ଧୁଗଣ, ଭୁବନେଶ୍ୱର ଏରିଆରେ ବିଭିନ୍ନ ଅଞ୍ଚଳରେ, ବିଶେଷ କରି ପେରିଫେରି ଅଞ୍ଚଳରେ ଦିନକୁ ତିନି ଚାରି ଥର ଲାଇନ୍ କଟୁଛି। ଏ ତ ଗଲା, ଆପଣମାନେ ଦେଖୁଛନ୍ତି, ଆମେ ଦେଖୁଛୁ। ଆମ ସରକାର, ଦିଲ୍ଲୀରେ ଯେଉଁ ସରକାର ଆସିଛି, 2014-15ରେ ଦିଲ୍ଲୀରେ ପାୱାର କଟ୍ 0.4% ହେଉଥିଲା। ଏବେ ସେଇଟା 0.019%କୁ ଆସିଛି, ଅର୍ଥାତ୍ 95% ପାୱାର କଟ୍ କମିଛି। ମନ୍ତ୍ରୀ ପ୍ରତାପ ଦେବ ଓଡ଼ିଶାରେ ପାୱାର କଟ୍ ସମ୍ପର୍କରେ ତାଙ୍କ ତଥ୍ୟ ରଖିବେ କି? ଦୁଇ ନମ୍ବର କୋଶ୍ଚିନ୍ ଗଲା। ତିନି ନମ୍ବର କୋଶ୍ଚିନ୍ରେ ସେ କହିଛନ୍ତି ଯେ ଓଡ଼ିଶା 7920 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ କରୁଛି। କ'ଣ ତାର ଅର୍ଥ ସେ ମୁଁ କହିବାକୁ ଚାହାନ୍ତି, ମୁଁ ବୁଝିପାରୁନି। 7920 ମେଗାୱାଟ୍ ଯଦି ପ୍ରଡ୍ୟୁସ୍ କରୁଛି, 7920 ମେଗାୱାଟ୍ ତ ବିକୁଥିବ ନା? ଇଲେକ୍ଟ୍ରିସିଟି ତ ସେମିତି କିଛି ନୁହେଁ ନା, ତାକୁ ଗୋଟେ ଗୋଦାମରେ ଆଣିକି ରଖିବ। 7920 କୋଟି, 7920 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ କରିବା ଫଳରେ ରାଜ୍ୟବାସୀଙ୍କୁ କ'ଣ ଫାଇଦା ମିଳୁଛି? ଦିଲ୍ଲୀ ସରକାର ବିଜୁଳି ଉତ୍ପାଦନ କରୁନି, ସେଠି ରାଜ୍ୟବାସୀଙ୍କୁ ମୁଁ ଯେମିତି କହିଲି 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଦେଉଛି। ତମେ 7920 ମେଗାୱାଟ୍ ଉତ୍ପାଦନ କରିକି ରାଜ୍ୟବାସୀଙ୍କୁ କ'ଣ ଫାଇଦା ମିଳିଲା? ଚାରି ନମ୍ବର, ସେ କହିଛନ୍ତି 200 ୟୁନିଟ୍ ପର୍ଯ୍ୟନ୍ତ ଯଦି ବିଜୁଳି ଦେୟମୁକ୍ତ କରାଯିବ, ତାହେଲେ ଓଡ଼ିଶା ଶ୍ରୀଲଙ୍କା ହେଇଯିବ। ମନ୍ତ୍ରୀଙ୍କୁ ପ୍ରଶ୍ନ, ଦିଲ୍ଲୀ ସରକାର ଗତ 8 ବର୍ଷ ଧରି ଅଧା ବିଲ୍ ହେଉ କିମ୍ବା 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ହେଉ ଦେଇ ଆସୁଛି। କ'ଣ ସେ ଶ୍ରୀଲଙ୍କା ହେଇଯାଇଛି? ଗତକାଲି ତାଙ୍କର ଆର୍ଥିକ ସର୍ଭେ ରିପୋର୍ଟ ବାହାରିଛି। ତାଙ୍କର 9.18% ତାଙ୍କର ଅଭିବୃଦ୍ଧି ହାର ରହିଛି, ସରପ୍ଲସ୍ ବଜେଟ୍ ହେଉଛି। ତେଣୁ ଶ୍ରୀଲଙ୍କା କେମିତି ହେଇଯିବ? ମନ୍ତ୍ରୀ କହିଛନ୍ତି ଯେ ଗ୍ରିଡ଼କୋକୁ 7886 କୋଟି ଟଙ୍କା ଲୋକଙ୍କଠୁ ପାଇବାର ଅଛି। ଯେତେବେଳେ ଟାଟା ନେଲା, ପୁରୁଣା ବାକି ବାବଦରେ 7886 କୋଟି ଟଙ୍କା ପାଇବାର ଅଛି। ସେଇଟା ସେମାନେ ଟାଟାକୁ କହୁଛନ୍ତି, ତମେ ଆଦାୟ କର, ତମେ କିଛି ପାଇବ, ବାକି ଟଙ୍କା ଆମକୁ ଦେବ। ମୋର କହିବା କଥା, ରିଲାଏନ୍ସ କମ୍ପାନୀ ଏଠି ଦିନେ ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନ୍ କରୁଥିଲା, 2015 ମସିହାରୁ ଛାଡ଼ିକି ଚାଲିଗଲା। ଯେତେବେଳେ ଛାଡ଼ିକି ଚାଲିଗଲା, ଲୋକଙ୍କଠୁ ପଇସା ଯେଉଁ ନେଇଥିଲା, 4234 କୋଟି ଟଙ୍କା ସେ ନେଇଥିଲା, ସେ ଟଙ୍କା ସରକାରଙ୍କୁ ଦେଲା ନାହିଁ। 8 ବର୍ଷ ହେଇଗଲା, ସେ 4234 କୋଟିରୁ ଟଙ୍କାଏ ସରକାର ଆଦାୟ କରିଛନ୍ତି କି? ସରକାରଙ୍କୁ ଲୋକଙ୍କ ଉପରେ ଥିବା ବାକି ଚିନ୍ତା, ସେଥିପାଇଁ ଟାଟାକୁ ଲଗେଇ ଦେଇଛନ୍ତି। ଟାଟା ଜୁଲୁମ କରୁଛି। ସେ 4234 କୋଟି ଟଙ୍କା ଯେଉଁଟା ଗ୍ରାହକ ଦେଇଛନ୍ତି, କିନ୍ତୁ ସେ କମ୍ପାନୀ ଯାହାକୁ ଆଣି ଆପଣ ରଖିଥିଲେ, ସେ କମ୍ପାନୀ ନେଇକି ପଳେଇଗଲା। 8 ବର୍ଷରେ ତା ଭିତରୁ 4 ଟଙ୍କା ଆଦାୟ କରିନାହାନ୍ତି। ଆଉ କ'ଣ କରିଛନ୍ତି? ଝାରସୁଗୁଡ଼ାରେ ବେଦାନ୍ତ କମ୍ପାନୀ, ତା ସାଙ୍ଗରେ ଚୁକ୍ତି ହେଇଥିଲା, ତମେ ଆମକୁ ଶସ୍ତା ଦରରେ ବିଦ୍ୟୁତ ଯୋଗାଇବ। ସରକାର ଗତ ବର୍ଷ ତାକୁ ସେ ଚୁକ୍ତିରୁ ମୁକ୍ତ କରିଦେଲେ। ପ୍ରତ୍ୟେକ ବର୍ଷ ବେଦାନ୍ତ କମ୍ପାନୀ 1250 କୋଟି ଟଙ୍କା ସେଥିରୁ ଫାଇଦା ପାଇଲା। କାହା ସ୍ୱାର୍ଥରେ? ମନ୍ତ୍ରୀ ଏ ବିଷୟରେ ତାଙ୍କ ମତ ରଖନ୍ତୁ। 6 ନମ୍ବର ପ୍ରଶ୍ନ। ବନ୍ଧୁଗଣ, ଯେତେ ଆମେ ଘରୋଇ ଉପଭୋକ୍ତା ହେଉଛୁ, ଟାଟା କମ୍ପାନୀ ବିଲ୍ ଦେଉଛି, ଯେତିକି ଖର୍ଚ୍ଚ କରୁଛୁ ଆମେ, ତା ପଇସାଟା ଟାଟା କମ୍ପାନୀକୁ ଦେଉଛୁ। ତା ଭିତରେ ଗୋଟେ ଇଡି ଅଛି। ଇଡିଟା ନେଉଛି ସରକାର। ଭାରତରେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯାହାର ସରକାର ସବସିଡି ବାବଦରେ ଟଙ୍କାଏ ବି ଖର୍ଚ୍ଚ କରନ୍ତି ନାହିଁ, କିନ୍ତୁ ଓଲଟ 4200, 4000 କୋଟି ଟଙ୍କା ପାଖାପାଖି ଏ ବର୍ଷ ବଜେଟରେ ସେମାନେ ରଖିଛନ୍ତି, ଲୋକଙ୍କଠୁ ନେଉଛନ୍ତି। କେଉଁଥିପାଇଁ ନେଉଛ? ତମେ ଯଦି ବିଜୁଳି କଥା ବୁଝୁନ, ଟାଟାକୁ ଛାଡ଼ି ଦେଉଛ, ଟଙ୍କାଏ ସବସିଡି ଦେଉନ, ସେ 4000 କୋଟି ଟଙ୍କା କେଉଁଥିପାଇଁ ନେଉଛ ଲୋକଙ୍କଠୁ? ଟାଟା ତ ନେଉନି ସେଇଟା ନା, ଆପଣମାନେ ନେଉଛନ୍ତି। 7 ନମ୍ବର ମହତ୍ତ୍ୱପୂର୍ଣ୍ଣ କୋଶ୍ଚିନ୍। ପ୍ରାୟ 1995 96 ମସିହାରୁ ଓଡ଼ିଶାରେ ବିଦ୍ୟୁତ ସଂସ୍କାର ହେଲା। ଓଡ଼ିଶା ପ୍ରଥମ ରାଜ୍ୟ ଭାରତର ଯିଏକି ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ହେଲା, ପ୍ରାଇଭେଟ୍ ପାର୍ଟିଙ୍କୁ ଆଣିକି ଭର୍ତ୍ତି କଲା। ତା ପଛରେ ଅନ୍ୟର ବହୁତ ରାଜ୍ୟ ସଂସ୍କାର କଲେ ଓଡ଼ିଶାକୁ ଦେଖିକିରି। ସେମାନଙ୍କର ଯେଉଁ ଏଟି ଲସ୍ ଯେଉଁଟା କହନ୍ତି, ବ୍ୟବସାୟିକ ଓ ସରବରାହ ଜନିତ ଲସ୍ କମି ଚାଲିଲା। ଦିଲ୍ଲୀରେ 6.7%। ଦିଲ୍ଲୀ ସରକାର ଓଡ଼ିଶା ସରକାରର ସଂସ୍କାର କରିବାର ବହୁତ ବର୍ଷ ପରେ କଲା। ତମର ଆଜି ପର୍ଯ୍ୟନ୍ତ ପାଖାପାଖି 30% ରହିଛି, 96 ମସିହାରୁ ଆଜି ପର୍ଯ୍ୟନ୍ତ। ତା ଭିତରେ 23 ବର୍ଷର ଆପଣଙ୍କ ସରକାର ରହିଛି। ଏହାଦ୍ୱାରା ଆପଣଙ୍କ ସରକାର ଆପଣଙ୍କର ଅପାରଗତାକୁ ପ୍ରମାଣ କରୁଛି ବୋଲି ମନ୍ତ୍ରୀ ଶ୍ରୀ ପ୍ରତାପ ଦେବ ଅସ୍ୱୀକାର କରିବେ କି? ଆମର କୋଶ୍ଚିନ୍ ଆଉ ବହୁତ ଅଛି, କିନ୍ତୁ ଆମେ 7ଟି କୋଶ୍ଚିନ୍ ଆପଣମାନଙ୍କ ଜରିଆରେ ମନ୍ତ୍ରୀଙ୍କ ପାଇଁ ଛାଡ଼ୁଛୁ। ମନ୍ତ୍ରୀ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସ୍ୱାର୍ଥ ପାଇଁ ଏ 7ଟି କୋଶ୍ଚିନ୍ର ଉତ୍ତର ଦିଅନ୍ତୁ।